ଆସନ୍ତୁ ଭିତରକୁ ଆସନ୍ତୁ ଭିତରକୁ ଆସନ୍ତୁ ଭିତରକୁ ଆସନ୍ତୁ ଦେଖିକି ପଛରେ ଖାର୍ଚ୍ଚ ଅଛି ଏ ଭାଇ ଭିତରେ ପଶନି ମୋବାଇଲ ପଛକୁ ଆସ କ୍ୟାମେରା ବାଗକୁ ଛାଡ଼ କଷ୍ଟମରକୁ ବେସ୍ କରିକି ଆମେ ଗୋଟେ ଚେଞ୍ଜେସ୍ କରିଛୁ ଯେମିତି ବ୍ୟାଙ୍କୁଏଟ୍ ହଲ୍ ଗୋଟେ ମିଟିଂ ଫିଟିଂ ଦୁଇଟା ବ୍ୟାଙ୍କୁଏଟ୍ ହଲ୍ ରଖିଲୁ ବାହାଘର ପାଇଁ ଲୋନ୍ ପ୍ଲସ୍ ବ୍ରାଇଡ୍ ଆଣ୍ଡ ଗ୍ରୁମ୍ ପାଇଁ ରୁମ୍ କଲୁ ତାପରେ ସୁଟ୍ 6ଟା ଖଣ୍ଡେ ରଖିଲୁ ଟୋଟାଲ 40ଟା ରୁମ୍ ଅଛି ଇନ୍ଡୋର୍ ଗେମ୍ସ ଗୁଡ଼ା ଅଛି ଏସବୁ ଫେସିଲିଟି ରଖିଛୁ ବିକଜ୍ ଇଟ୍ ଇଜ୍ ହାର୍ଟ ଅଫ୍ ଦ ସିଟି ତ ସେଇ ଚାହିଦା ଅନୁସାରେ ଆମେ ଡେଭଲପ୍ କରୁ ହଁ ଏଇଟା ପକେଟ୍ ସରିଲା ରଖିଛୁ ଆଫୋର୍ଡେବଲ୍ ପ୍ରାଇସ୍ ରଖିଛୁ ଯେମିତି ସବୁ ଗ୍ରୁପ୍ର ଲୋକ ଆସିକି ରହିପାରିବେ ମାନେ ଅନ୍ୟ ଷ୍ଟେଟ୍ ଅନୁସାରେ ଓଡ଼ିଶାର ଫାଇନାନ୍ସିଆଲ କଣ୍ଡିସନ ଅନୁସାରେ ଆମେ ରଖିଛୁ 2000 ଟଙ୍କାରେ ଏଠି ରୁମ୍ ପାଇପାରିବେ ଏସି ରୁମ୍ ୱିଥ୍ ମିନି ଫ୍ରିଜ୍ ଟିଭି ଏଭ୍ରିଥିଙ୍ଗ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।